ଗତକାଲି ଓଡ଼ିଶା ପୋଲିସ ଡିଆଇଜି ଉତ୍ତରାଞ୍ଚଳ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଯେଉଁ ମମିତା ମେହର କେସ୍ ଦୀର୍ଘ ଏକ ମାସ ଧରିକି ଓଡ଼ିଶାର ଜନମାନସକୁ ଆଚ୍ଛାଦିତ କରିକି ରଖିଛି, ସମଗ୍ର ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି ମୁଖ୍ୟ ଅପରାଧୀ କାହିଁକି ବାହାରେ ବୁଲୁଛି, ସେହି ସମୟରେ ମମିତା ମେହରର ପିତାମାତା, ବିଶେଷ କରି ସେ ଅଞ୍ଚଳବାସୀ ବଲାଙ୍ଗୀରବାସୀ ଓ କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କ ପାଖରେ ମୁଖ୍ୟ ଅପରାଧୀକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରାଯାଇଛି ଓଡ଼ିଶା ପୋଲିସ ମାଧ୍ୟମରେ। ଏବଂ ଆପଣମାନେ ଜାଣିଛନ୍ତି ଦୀର୍ଘ ଏକ ମାସ ଧରିକି ଓଡ଼ିଶା କଂଗ୍ରେସ ଦଳ ଯେବେଠୁ ମମିତା ମେହର ହତ୍ୟାକାଣ୍ଡ ଅପହରଣ ହୋଇଛି ତା ପରଦିନ ଠାରୁ ତାଙ୍କ ପିତାମାତାଙ୍କ କହିବା ପରେ ନିରବଚ୍ଛିନ୍ନ ଭାବେ ଆନ୍ଦୋଳନ କରୁଛି। କଂଗ୍ରେସ ଦଳ ଏହାକୁ ରାଜନୈତିକ ଆନ୍ଦୋଳନ ହିସାବରେ ନେଇନି, କଂଗ୍ରେସ ଦଳ ତାର କର୍ତ୍ତବ୍ୟ ପାଳନ କରିଛି ଯେ ଯେତେବେଳେ ସମଗ୍ର ଓଡ଼ିଶାର ସାମାଜିକ ସ୍ଥିତି ଦୋହଲି ଯାଇଛି ଏବଂ ଇଏ ଗୋଟିଏ ସାମାଜିକ ଆନ୍ଦୋଳନ, ମା ଭଉଣୀମାନଙ୍କର ସୁରକ୍ଷାର ପ୍ରଶ୍ନ, ସେଥିପାଇଁ କଂଗ୍ରେସ ଦଳ ଏ ଆନ୍ଦୋଳନରେ ରହିଛି ଓ ଏହାର ନିର୍ଯାସ ଆସିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏ ଆନ୍ଦୋଳନ କରିବ। ଏବଂ ସେହି ଆନ୍ଦୋଳନର ଗୋଟିଏ ମାଧ୍ୟମ ଥିଲା, ବିଭିନ୍ନ ମାଧ୍ୟମ ମଧ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ହରତାଳ କରିଥିଲା 12 ତାରିଖ ଦିନ କଂଗ୍ରେସ ଦଳ। କଂଗ୍ରେସ ଦଳର ହରତାଳ ଏବଂ କଂଗ୍ରେସ ଦଳର ଆନ୍ଦୋଳନ ସରକାରୀ ଦଳକୁ ଏତେ କଷ୍ଟ ଦେଇଛି, ଏତେ ପୀଡ଼ା ଦେଇଛି, ଯାହାଫଳରେ କି ସରକାରୀ ଦଳ ଅପଚେଷ୍ଟା କରୁଛି କେମିତି ଏ ସବଜେକ୍ଟ ନ ରହୁ, ଏ ବିଷୟ ଲୋକଙ୍କ ପାଖରେ ନ ରହୁ, ଓ ବ୍ୟକ୍ତିଗତ କୁତ୍ସାରଟନା କରୁଛି କିଛି ନେତାଙ୍କ ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ କିଛି ବ୍ୟକ୍ତିଗତ କୁତ୍ସାରଟନା କରୁଛି ସରକାରୀ ଦଳ। କରନ୍ତୁ, କାହାକୁ ମନା ନାହିଁ, ଦୀର୍ଘ 3 ଦିନ ଧରି ଆଞ୍ଚଳିକ ଦଳ ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର 3 ଦିନ ଧରି କଂଗ୍ରେସ ଦଳ ବିରୁଦ୍ଧରେ ବାରମ୍ବାର ଟୀକା ଟିପ୍ପଣୀ କରୁଛନ୍ତି। ଟିପ୍ପଣୀ କରିବାରେ କାହାକୁ ମନା ନାହିଁ, ବହୁତ କଥା ଅଛି, କଂଗ୍ରେସ କାହାର ବି ଟିମ୍ ଏକଥା ମଧ୍ୟ କହୁଛନ୍ତି, କହିବାରେ ଆପତ୍ତି ନାହିଁ। ଏଠି କହି ରଖେ ଯେ ଯେତେବେଳେ ସସ୍ମିତ ପାତ୍ର ଏକଥା କହୁଛନ୍ତି, ତାଙ୍କର ଯିଏ ମୁଖପାତ୍ର, ସେ ଚିନ୍ତା କରିବା ଦରକାର ଯେ ବିଜୁ ଜନତା ଦଳ ଯେବେଠୁ ଗଠନ ହେଲା ଏବଂ ଆଜି ପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ବିଜୁ ଜନତା ଦଳର କାହା ସହିତ ସମ୍ପର୍କ ଥିଲା, ବିଜୁ ଜନତା ଦଳ କାହା ସହିତ ବନ୍ଧୁତା ବାନ୍ଧିକି ଭଉଣୀ ହିସାବରେ ଥିଲା, କେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସୌତୁଣୀ ଭଳି ବ୍ୟବହାର କରୁଥିଲେ ତାକୁ ରାଜ୍ୟବାସୀ ଜାଣିଛନ୍ତି। ମୁଁ ମାତ୍ର 2ଟି ଏକ୍ଜାମ୍ପଲ୍ ଦେବି, ପୁରୁଣା ପାଠ ଆଲୋଚନା କରିବା ନାହିଁ, ମାତ୍ର 2ଟି ଏକ୍ଜାମ୍ପଲ୍ ଆପଣଙ୍କ ସମ୍ମୁଖରେ ରଖିବି ଯେ ବିଜୁ ଜନତା ଦଳର ଆଶା ରଖିବୁ ଏବଂ ବିଜୁ ଜନତା ଦଳ ନିଶ୍ଚିନ୍ତ ଏହାର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛୁ ଯେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ଚାହିଁଲେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାହିଁବ, ତାହେଲେ ନବୀନ ବାବୁଙ୍କର କ୍ୟାବିନେଟ୍ ବସିବ ଝାରପଡ଼ା ଜେଲରେ। ଏ ଭର୍ସନ ଆମର ନଥିଲା, ଏ ଭର୍ସନ ଥିଲା ଜୁଏଲ ଓରାମଙ୍କର। ଆଉ ଗୋଟିଏ, ଠିକ୍ ସେହିଭଳି ଭାବେ ନିକଟ ଅତୀତରେ ରାଜ୍ୟସଭା ନିର୍ବାଚନ ହେଲା, ରାଜ୍ୟସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭା ଡୋନେଟ୍ କଲା, ଯୌତୁକରେ ଦେଲା। ଏଥିରୁ ସ୍ପଷ୍ଟ କରନ୍ତୁ ଏଇ କେସ୍ରେ କେତେ କେତେ ଟଙ୍କାରେ ଜୁଏଲ ଓରାମ ଯେଉଁ କହିଥିଲେ ତାଙ୍କ ପାଖରେ ଟଙ୍କା ନେଇଥିଲେ କି ନିଜେ ବନ୍ଧା ପଡ଼ିଥିଲେ, ତାର ଆନ୍ସର ଦିଅନ୍ତୁ। ଏବଂ କେତେ ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ବିକ୍ରି କରିଥିଲେ ଭାରତୀୟ ଜନତା ପାର୍ଟି ପାଖରେ, ତାହାର ମଧ୍ୟ ଉତ୍ତର ରଖିବା ଉଚିତ। ଯାହାର ସମ୍ୟକ ଧାରଣା ଥିବ ରାଜନୀତିରେ, ତିଳେ ଅଳ୍ପ କିଛି ସଂକ୍ଷିପ୍ତ ନଲେଜରେ ମଧ୍ୟ ଯେକୌଣସି ଲୋକେ କହିପାରେ,
କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କ କ'ଣ ଏଇଟା ସମସ୍ତେ ଜାଣିଛନ୍ତି, ଯାହାର ସାମାନ୍ୟ ରୁଚି ମଧ୍ୟ ଥିବ ସିଏ ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳର ମୁଖପାତ୍ର ଏଭଳି ଆସ୍ଫାଳନ କରିଛନ୍ତି। ମୁଁ ଭାବୁଛି ଏଇଟା ତାଙ୍କର ପାଗଳାମି ଛଡ଼ା ଆଉ କିଛି ନୁହେଁ। ପାଗଳ କ'ଣ ନ କହେ, ଘୁଷୁରୀ କ'ଣ ନ ଖାଏ, ସେହି ଉକ୍ତିରେ ମୁଁ ଏହାକୁ ନେଉଛି ଯେ ଏହା ନହେଲେ ଯାହାର ରାଜନୀତିରେ ସମ୍ୟକ ଧାରଣା ଥିବ ସିଏ କହିପାରିବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ କ'ଣ। ଏବଂ ଯେଉଁ ଲଢ଼େଇ କଥା ସିଏ କହୁଛନ୍ତି କଂଗ୍ରେସ ଦଳ, ମୁଁ ଏଠି କହି ରଖେ, କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଛାତ୍ର କଂଗ୍ରେସ ତାଙ୍କୁ କଳା ପତାକା ଦେଖାଇଲା ଏବଂ ଆମେ ତାଙ୍କୁ ଆନ୍ଦୋଳନ ତରିକା ଆମେ ଆନ୍ଦୋଳନ ଜରିଆରେ ତା'ର ବିରୋଧ କରିଥିଲୁ। କହିପାରିବେ ନବୀନ ପଟ୍ଟନାୟକ ରାଜ୍ୟର ଗୃହମନ୍ତ୍ରୀ ହିସାବରେ କ'ଣ ପାଇଁ ତାଙ୍କୁ ରେଡ୍ କାର୍ପେଟରେ ଏଠି ଓଡ଼ିଶାରେ ତାଙ୍କୁ ସେ ସ୍ୱାଗତ କଲେ, ଜଣେ ଅପରାଧୀକି କ'ଣ ପାଇଁ ସ୍ୱାଗତ କଲେ, ସେ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ରଖିବା ଉଚିତ। ଓ ଅନ୍ୟପଟରେ ଯେତେବେଳେ ଆମେ ଏକଥା କହୁଛୁ, ବିଜୁ ଜନତା ଦଳର ମୁଖପାତ୍ର କୁଶାରଟନା କରୁଛନ୍ତି, ଆମର କେଉଁ ନେତା ଯଦି ପ୍ରେସ୍ କନଫରେନ୍ସ କଲେ ସେ ନେତା ସେଠିକି ଯାଇଥିଲେ, ସେ ନେତା କାହିଁକି ଯାଇଥିଲେ, ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍କୁ ପ୍ରତ୍ୟେକ ଅନୁଷ୍ଠାନକୁ ନେତାମାନେ ଯାଆନ୍ତି, ଏକଥା ମଧ୍ୟ ଆପଣମାନେ ସ୍ୱୀକାର କରିବେ। ସେ କିନ୍ତୁ ନିର୍ଦ୍ଦିଷ୍ଟ ଆମର ଜଣେ ନେତାଙ୍କ ପ୍ରତି ଇଙ୍ଗିତ କରି କହିଲେ, ଜଣେ ବିଧାୟକଙ୍କ ପ୍ରତି ଇଙ୍ଗିତ କରି କହିଲେ, ଇଏ କ'ଣ ପାଇଁ ଯାଇଥିଲେ, ସମସ୍ତେ ସବୁ ଅନୁଷ୍ଠାନକୁ ଯାଆନ୍ତି, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ପର୍ଟିକୁଲାର ଯେଉଁ ଅନୁଷ୍ଠାନ କଥା ଆରମ୍ଭ କରିଥିଲେ ତାଙ୍କ ରାଷ୍ଟ୍ରୀୟ ମୁଖପାତ୍ର ଏବଂ ଫଟୋ ଦେଖାଇଥିଲେ, କାଲି ଫଟୋ ଦେଖାଇଥିଲେ କ'ଣ ନା, ଭକ୍ତ ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଯାଇଥିଲେ ସେ ଅନୁଷ୍ଠାନକୁ। ଅନୁଷ୍ଠାନକୁ ଯିବା ମନା ନୁହେଁ, ଫଟୋ କ'ଣ ଉଠାଇବା ମନା, ଆଜିକାଲି ତ ସେଲ୍ଫି ଯୁଗରେ ସମସ୍ତେ ସମସ୍ତଙ୍କ ସହିତ ଫଟୋ ଉଠାଉଛନ୍ତି। ଯଦି ଫଟୋ କଥା କୁହେ, ଯଦି ଫଟୋ କଥା କୁହେ, ତାହେଲେ ଏ ଫଟୋ ମୁଁ ଆପଣଙ୍କ ପାଖରେ ରଖୁଛି, ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ, ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ। ଆମେ ତ କାହିଁ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି, ଆମେ ତ କେବେ କହିନୁ, ଆମେ କହିଛୁ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁରକ୍ଷା ଦେଉଛନ୍ତି। ଯଦି ଫଟୋ କଥା କୁହେ, ଯଦି ଫଟୋ କଥା କୁହେ, ଏ ଫଟୋ ମଧ୍ୟ କଥା କହୁଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ। ଇଏ କେଉଁ କେଉଁ ଫଟୋ, ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଯେତେବେଳେ ଉଦ୍ଘାଟନ ହୋଇଥିଲା ଚିଟ୍ ଫଣ୍ଡ ଅର୍ଥରେ, ଯେତେବେଳେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଉଦ୍ଘାଟନ ହୋଇଥିଲା, ସେ ଉଦ୍ଘାଟନୀ ପର୍ବରେ କିଏ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ, ତାହେଲେ ଏ ଫଟୋ କ'ଣ କଥା କହୁନାହିଁ, ତାହେଲେ ଫଟୋରେ କେତେ ଦିନ ସେମାନେ ବଞ୍ଚିବେ। ସେଥିପାଇଁ ନିର୍ଦ୍ଦିଷ୍ଟ ମୁଦ୍ଦାକୁ ଆସନ୍ତୁ, ମମିତା ମେହର ହେଉଛି ଓଡ଼ିଶାର ଝିଅ, ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା ପାଇଁ ମମିତା ମେହରକୁ କେମିତି ନ୍ୟାୟ ପାଇବ ସେଥିରେ ବିଜୁ ଜନତା ଦଳର। କହିଲେ କ'ଣ ନା, ଭକ୍ତ ଦାସଙ୍କ ପୁଅ ସେ ଅନୁଷ୍ଠାନରେ ଥିଲା। ହଁ, ଏମିତି ଯେତେବେଳେ ଅନୁଷ୍ଠାନ ହୁଏ, ବିଜୁ ଜନତା ଦଳର ସରକାର କରିଥିଲା ଯେ ଯେଉଁଠି ବିଧାୟକମାନେ ରହିବେ ସେ ଅଞ୍ଚଳର ଯେତେ ସ୍କୁଲ କଲେଜ ସବୁ ଗଭର୍ଣ୍ଣିଂ ବୋର୍ଡ଼ର ଚେୟାରମ୍ୟାନ୍ ରହିବେ, ଯିଏ ବିଧାୟକ ଥାନ୍ତି, ଏଇଟା ବି ସତ। ଯେଉଁଠି ଗୋଟେ ଅନୁଷ୍ଠାନ ହୁଏ ପ୍ରତିପତ୍ତିଶାଳୀକୁ ନିଅନ୍ତି, କିନ୍ତୁ ସେ ଅନୁଷ୍ଠାନରେ କାଲି ସେମାନେ ଗୋଟେ ଦେଖାଇଥିଲେ ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟରେ କିଛି ନଥିଲା ଯେ ସେ ଟ୍ରଷ୍ଟି ଅଛି। ଭକ୍ତ ଦାସଙ୍କ ପୁଅ 23/2/2013 ପ୍ରେସିଡେଣ୍ଟରୁ ରେଜିଗ୍ନେସନ୍ ଦିଆହେଇଛି ସେ ଅନୁଷ୍ଠାନକୁ, ତା'ର ମଧ୍ୟ କପି ମୁଁ ଆପଣଙ୍କ ପାଖକୁ ଦେଇଦେବି। ଭକ୍ତ ଦାସଙ୍କ ପୁଅ ରେଜିଗ୍ନେସନ୍ ଦେଇଦେଇଛନ୍ତି ସେ ଅନୁଷ୍ଠାନରୁ 23/2/2013 ସିଏ ନାହାନ୍ତି ସେ ଅନୁଷ୍ଠାନ। ଆରେ ବୋର୍ଡ଼ରେ ମେମ୍ବର ହେଇକି ତାପରେ ରେଜିଗ୍ନେସନ୍ ଦେଇଦେଇଛନ୍ତି, ମୁଁ କହିଲି ସିସୋର ବୋର୍ଡ଼ରେ କ'ଣ ଏମାନେ ନଥିଲା, ଏ ବୋର୍ଡ଼ରେ କିଏ ଥିଲା, ଏ ବୋର୍ଡ଼ରେ କେଉଁମାନେ ଥିଲେ। ଅନ୍ୟପଟରେ ଯେତେବେଳେ ବ୍ୟକ୍ତିଗତ କୁଶାରଟନା କରୁଛୁ, ଆମେ ଚାହୁଁନା କାହାକୁ ବ୍ୟକ୍ତିଗତ କୁଶାରଟନା କରିବା ପାଇଁ, ଇଏ କଂଗ୍ରେସ ଦଳର ଆଦତ ନୁହେଁ, କାରଣ ମୁଦ୍ଦାକୁ ଭଡ଼କେଇ ଦେବା ଲାଗି ଚେଷ୍ଟା କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳେ ପାଇଁ ମୁଦ୍ଦାକୁ ଭଡ଼କେଇ ଦେବା ପାଇଁ ଚେଷ୍ଟା କରୁଛି। ଆମେ ଆଶା ଆପଣମାନଙ୍କ ଜରିଆରେ, ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ମମିତା ମେହର କେମିତି ନ୍ୟାୟ ପାଇବ ସେଥିରେ ନିଶ୍ଚିତ ଭାବେ ରହିବା।
आज अल्प जितेबले कांग्रेस दल कह सब भोट्र दुआई दु दिया होची बिजु जनता दल तरफ एबे भी कहचु जे बिजु पटनायक मध्ये बारंबार हारी की भी जननेता थिले नवीन पटनायक मुख्यमंत्री हो पारती किंतु नवीन पटनायक जननेता हो पारे ना किंतु बीजेडी जो निर्दिष्ट प्रवक्ता से किसी प्रश्न कांग्रेस उपरे रखी थे आम कांग्रेस दल तरफ किसी प्रश्न आम रखु जड़े संख्यालघु नेता थिले स्वरूपानंद पात्र किए से ही स्वरूपानंद पात्र जो प्रवक्ता वर्तमान आम उपर आलिगेसन आणुंट स्वरूपानंद पात्र सहित विजु जनता दल राष्ट्रीय प्रवक्ता सहित संपर्क कौन ता स्पष्ट करने उचित 2007 आपण मैंने जानते कंदमाल अशांत होता 2007 रे कंदमाल कहीं अशांत होता दलित और आदिवासी माने सेठी भाई भाई है चलुले से जो अशांत होता से अशांतर मुख्य नायक किए थिला एठारे कही रखे कांग्रेस दल नेता माने जत से दिन प्रेस कॉन्फ्रेंस करते नेता मानक प्रति आंगुली निर्देश करते सस्मित पात्र आमर कार्यकारी सभापति थिले पूर्वतन सभापति जयदेव जेना थिले सालुजा थिले अन्य नेता माने एठे प्रेस कॉन्फ्रेंस कले स्टेटमेंट आसला निर्दिष्ट राग रही सस्मित पात्र जयदेव जेना पीसी सभापति थिले कंदमाल अशांत होता किशोर पटेल जगन्नाथ पटनायक नलिनी महांती ठूँ आरंभ कर गोटे बड़ फैक्ट फाइंडिंग टीम जाइथिला कंदमाल एवं फैक्ट फाइंडिंग टीम रे आसिला जे जाम दल जी रही वर्तमान युव कांग्रेस रे जो नेता सस्मित पात्र परिवार रा हाथ अछि सेथिपाई तांको बाहर करिया पई चेष्टा कराइथिला एवं से जो कहउछन्ति जे कांग्रेस हाई कमांड किछि जानती नै ओडिसा कांग्रेस विषय रे सेतबेले कांग्रेस हाई कमांड रो डायरेक्शन अनुसार एटी फैक्ट फाइंडिंग टीम हेतिला एवं फैक्ट फाइंडिंग टीम एही अनुसंधान करथिला जे एमानकर कौन से मुख्य भूमिका थिला से कथा फैक्ट फाइंडिंग टीम आम जानी थी अतीतर आम देखी मु आगुरु कही शंख खोलपारे अपराधी मैंने शरण नौ अपराधी जिते अपराध कले भी शंख खोलपा भितर शरण नौ मुझेपाई से दिन कही शंखासुर शंखासुर माने जोर प्रत्येक पंचायत रु वर्तमान तृतीय महला पर्यंत शंखासुर माने माति शंखासुर को मारिया कहले विष्णु मारी ब्रह्मास्त्र रे अतीतर सस्मित पात्र जदि सी पिता हूँ स्वरूप पात्र सी जो दल से दलर मुख्य नायक थे प्यारी महापात्र कंदमाल गोटे सभा है स्वरूप पात्र आवाहकत्व में कंदमाल गोटे सभा है से कंदमाल प्यारी महापात्र कौन कही राज्य जे शासन करुंतु विश्वास नहीं कहीं विश्वास नहीं ना नारी मिशा पुरुष को विश्वास न थाए एक किए कही जो सभार आवाहकत्व स्वरूप पात्र आवाहकत्व जो सभा चली से ही सभार आसी वर्षन जे नारी मिशा पुरुष को विश्वास नहीं से माने केते बड़े कौन डिसीजन एवं से ही सभार कहा जाइला शंखासुर को बध करने को ब्रह्मास्त्र दरकार से ही सभार कहा जाइला शंखासुर चक्र रे मरवनि विष्णु चक्र रे मरु नथिला शंख खोलपारे पशि जाइला तेणुक ब्रह्मास्त्र दरकार से जो ब्रह्मास्त्र जो जोखा होता सर से बड़े स्वरूप पात्र कौन से सभार से स्पष्ट करने उचित कंदमाल जिते दंगा है कंदमाल दंगे नायडू कमिशन बसला नायडू कमिशन ने स्वरूप पात्र जो आफिडेविट जाएंगी देले नायडू कमिशन ने से आफिडेविट कौन दे थिले जे एठी जो 2007 रो जो अशांत होइछि जो दंगा होइछि सेति पई नवीन पटनायक निजे दायी यह कौन मिथ्या पर आधारित तार मध्य जवाब रखिए बीजेडी रो राष्ट्रीय मुखपात्र ठीक से भली भावे दंगा पर स्वरूप पात्र गोटे प्रेस कन्फरेन्स कले प्रेस कन्फरेन्स पर कहले 35 जन महिला को
इज्जत जाइछि सेठी समानक प्रति दुर्व्यवहार होइछि एवं किए करिछि ना माननीय मुख्यमंत्री नवीन बाबू एवं सेथिपाई दायी कार्ड ताको पुलिस उपस्थित रे सब होइछि एक कथा मध्ये कहिया से पछै नथिला तेणु एथर स्पष्ट जे सस्मित पात्र जे कि बीजेडी रो राष्ट्रीय मुखपात्र से निजकु पचारंतु से जहा करछन्ते ठीक करछन्ते कि ना तांकर आ अल्प दिन रहिछि तांक स्पान राज्यसभा से कोउना कोउठी संपर्क जेहेतु रखिछन्ते भारतीय जनता पार्टी सहित से सेथिपाई दिन रे स्वप्न देखुछन्ते बिळबिळे होउछन्ते कांग्रेस को सही आखिरे देखुछन्ते एटि आ गोटे निर्दिष्ट प्रश्न मुझे पाखे रखुचि नेशनल माइनोरिटी कमिशन सभ्य हवापी भविष्य ये भारतीय जनता पार्टी पाख को अत्यंत कोलाग्रत हो तो राज्यसभा गलापर नेशनल माइनोरिटी कमिशन एवं विजु जनता दल दुई जन हूँ सांसद राज्यसभा सांसद तांकर एनजीओ चलैया सेमानकर निर्दिष्ट एनजीओ चलुची एवं एनजीओ चलैया भारतीय जनता पार्टी सहित संपर्क रखि ना तो एक आमे प्रश्न छल एवं विजु जनता दल भारतीय जनता पार्टी हौ जिते विधायक एवं जिते अच्छा सांसद से सांसद मैंने कौटी कौटी तक एमपी लैड देखते आमको जना जी कह आमे तार पर्दाफाश करूँ खुलासा करदेबू कौ विधायक कौ सांसद कौ कौ इनट्यूट तेणुक मूल मुद्दार राज्यवासी नजर हटे दवापाई ये गोटे अपप्रयास करजु जनता दल ये अपप्रयास केसी ग्रहण करे ना कहीं ममिता मेहर पिता माता आखिरे अपराधी होती कैप्टेन दिव्यशंकर मिश्र और मान्यवर मुख्यमंत्री दिव्यशंकर मिश्र को शरण नहीं गोटे अर्णव गोस्वामी भर्सेस सुप्रीम कोर्ट एवं आउ दुईटी केस रे सुप्रीम कोर्ट भर्सना सुप्रीम कोर्ट वर्डिक्ट देते जे अपराधी चॉइस करिवने मोर ए पुलिस दरकार कि से पुलिस दरकार अपराधी कौटी चॉइस करे ना आज राज्य में सही अवस्था है पुलिस डिपार्टमेंट कौन पारियापणिया से कथा सुप्रीम कोर्ट और हाईकोर्ट जानते जदि सेत बड़ डीजी एवं वर्तमान पूर्वतन डीजी श्रीजुक्त प्रकाश मिश्र जे डीजी पुलिस थिले विरुद्ध रे जदि मिथ्या मकदमा लगे पारा ओडिशा पुलिस कारण प्रकाश मिश्र सीबीआई रो डायरेक्टर हेबे विरुद्ध रे जदि मिथ्या मकदमा लगे पारा ताले एवं सही केस रे जेतले प्रकाश मिश्र गले कोठी की हाईकोर्ट को हाईकोर्ट राय देला राजा ठू राजभक्त अधिक ओडिशा पुलिस ऊपर टिप्पणी देले जे राजा ठू राजभक्त अधिक जदि ओडिशा पुलिस तृतीय महलार डायरेक्शन ने जड़े डीजी का विरुद्ध एभली आलिगेसन आनी पारे ताले ओडिशा पुलिस कौन करिपारे एथर स्पष्ट अनुमय एवं पुलिस विभाग मंत्री विरुद्ध केमिति ओडिशा पुलिस तदंत कर से कथा जल जल देखा जे तदंत करें केबे इन्स्पेक्टर जापरने ता बस पाक से कांग्रेस दल दाबी करुचे जे तुरंत गृह राष्ट्रमंत्री को बहिष्कार करने सहित 120 बी रे जे कन्स्पिरेटर ताऊपर मकदमा करपण जानी माधवलता केस्र वर्तमान सुधा लाश मिलला ना पिपिली रे जो केस अन्यायस दोषी मैंने खसीगले टिकिरी शिक्षयित्री केस्रे तार मृत्युकालीन जमान मंदिर टिकिरी शिक्षयित्री कहते जड़े नील पैंट सार्ट पिंधा लोक जिते मारी सीए वर्तमान बाहर जे कन्स्पिरेटर दंड सेना को पुलिस अरेस्ट करदी से कन्स्पिरेटर को अरेस्ट करे कन्स्पिरेसी कर मुख्य खड़नायक कौन पाई कैप्टेन दिव्याशंकर मिश्र को तुम घंट घोड़ सी हूँ मुख्य प्रश्न तेणुक ये गोटे सामाजिक आंदोलन ओडिशार समाज बर्तमान नष्ट जा प्रत्येक दिन 9
ଛୋଟ ଛୋଟ ପିଲା ଅପହରଣ ହେଉଛନ୍ତି, ପ୍ରତ୍ୟେକ ଦିନ 9 ମହିଳା ରେପ୍ର ଶିକାର ହେଉଛନ୍ତି, ବର୍ଷ ଶେଷରେ 12-13 ଜଣ ମାତ୍ର ଦଣ୍ଡିତ ହେଉଛନ୍ତି। ତେଣୁକରି ଝିଅ ଭଉଣୀ ଏବଂ ମାଆମାନଙ୍କ ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଯେତେ ବାଟ ନିଆଯାଇପାରେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆଗାମୀ ଦିନରେ ନେବ। ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ଶଙ୍ଖ ଖୋଳପାରେ ଅପରାଧୀମାନଙ୍କୁ ଶରଣ ଦେଉଛନ୍ତି, ସେ ଅପରାଧୀମାନଙ୍କର ମୁଖା ଖୋଲିବ। କାହିଁକିନା ନିକଟ ଅତୀତରେ ଅନ୍ୟ ହଜାରେ କେସ୍ ଥିଲେ ବି ଆମେ ଦେଖିଛନ୍ତି ଯେ ମହଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ଆହୁରି ଇନକ୍ୱାରୀ କରିବା ପାଇଁ କହିଲା, ଏସିଏଫ୍ କେସ୍ରେ ନୀଲ କୌଣସି ବର୍ତ୍ତମାନ ସୁଦ୍ଧା ଜବାବ ନାହିଁ। ତେଣୁକରି ଏ ସମସ୍ତ କେସ୍କୁ ପରି କେସ୍ରେ ପରିର ବାପା ମା' ଆସିକି ଯଦି କାନ୍ଦିକି କହିଲେ ଯେ ଏଠି ଯେ ଅପରାଧୀ ଅଛି, ଏଇଠି ଅଛି ଅପରାଧୀ, ବିଧାନସଭା ଭିତରେ ଅଛି, ପରିର ବାପା ମା' ଆସିକି କହିଲେ, ତାପରଠୁ ସେ କେସ୍କୁ ଟେକ୍ଅପ୍ କରାଗଲା। ନହେଲେ ସିଏ ଯଦି କହିନଥାନ୍ତା ପରିର ବାପା ମା' ଅପରାଧୀ ବିଧାନସଭାରେ ଅଛି, ମୁଁ ଆମେ ତାକୁ ଖୋଜିକି ପାଉନୁ, ତାହେଲେ ଓଡ଼ିଶା ପୋଲିସ ମଧ୍ୟ ତାକୁ ଗୋଟେ କେସ୍ କରିନଥାନ୍ତା। ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରିବା ପଣିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଅତୀତରେ ଆମେ ଜାଣିଛୁ କଣ୍ଟ୍ରାକ୍ଚୁଆଲ ସର୍ଭିସ ସବୁ ଥିଲା ରାଜ୍ୟରେ, ଶିକ୍ଷକ କଣ୍ଟ୍ରାକ୍ଚୁଆଲ, ଗୁଡ଼ିଏ ଷ୍ଟାଫ୍ ସେକ୍ରେଟେରୀ ରହିଛନ୍ତି କଣ୍ଟ୍ରାକ୍ଚୁଆଲ। ଆମେ ଅତୀତରେ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଡିସିସନ ନେବାରେ ସିଏ ନେଇପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଅତୀତରେ କଣ୍ଟ୍ରାକ୍ଚୁଆଲ ମୁଖ୍ୟମନ୍ତ୍ରୀ ହିସାବରେ ସିଏ 2011 ପର୍ଯ୍ୟନ୍ତ ଚାଲିଥିଲେ, ଓ ଆଜି ଡେଟ୍ରେ ମଧ୍ୟ ତାହା ସ୍ପଷ୍ଟ ଜଣାପଡ଼ୁଛି ଏ କେସ୍ରୁ, ଯେତେବେଳେ ଅପରାଧୀ ସହିତ ସିଏ ସିଟ୍ ସେୟାର କରୁଛନ୍ତି, ଅପରାଧୀକୁ ସୁରକ୍ଷା ଦେଉଛନ୍ତି, ଏବେ ବି ସିଏ ସେଇ କଣ୍ଟ୍ରାକ୍ଚୁଆଲ ମୁଖ୍ୟମନ୍ତ୍ରୀରୁ ବାହାରି ନାହାନ୍ତି ବୋଲି ଆମର ମତ।